ହ୍ୟାଲୋ ଫ୍ରେଣ୍ଡସ୍, ଏହି ଭିଡ଼ିଓ ଦେଖିବା ଅଷ୍ଟମ ଶ୍ରେଣୀର ପରିମିତି ଅନୁଶୀଳନୀ 5ର ଇ ପାଇଁ ଆବଶ୍ୟକୀୟ ବେସିକ୍ କନସେପ୍ଟ। ଏଇଠି ଆମେ ଦେଖିବା ସାମନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ ସମ୍ବନ୍ଧିତ କିଛି ଜିନିଷ। ଏଇଠି ଆମେ ପ୍ରଥମେ ଦେଖିବା ସାମନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ ନିର୍ଣ୍ଣୟ ପାଇଁ ଆବଶ୍ୟକୀୟ ସୂତ୍ର ଗୁଡ଼ିକ ଦେଖିବା। ବିଭିନ୍ନ ପ୍ରକାର ଦତ୍ତ ଥିଲେ, ଯେମିତି ଗୋଟିଏ ବାହୁର ଦୈର୍ଘ୍ୟ ଆଉ ସେ ବାହୁ ପ୍ରତି ଉଚ୍ଚତା ଦତ୍ତ ଥିଲେ କିଭଳି ଆଣିବା, ଗୋଟିଏ କର୍ଣ୍ଣର ଦୈର୍ଘ୍ୟ ଓ ସମ୍ମୁଖୀନ ବିନ୍ଦୁର ଏହା ପ୍ରତି ଲମ୍ବ ଦୈର୍ଘ୍ୟ ଦତ୍ତ ଥିଲେ କିଭଳି ଆଣିବା, ସେଟା ପାଇଁ ସୂତ୍ର କ'ଣ ଅଛି, ଗୋଟିଏ ବାହୁ ଏବଂ କର୍ଣ୍ଣ ଦ୍ୱୟର ଛେଦ ବିନ୍ଦୁରୁ ସେହି ବାହୁ ପ୍ରତି ଅଙ୍କିତ ଲମ୍ବ ଦତ୍ତ ଥିଲେ କିଭଳି ଆଣିବା ଏବଂ କର୍ଣ୍ଣଦ୍ୱୟ ଓ ଗୋଟିଏ ବାହୁର ଦୈର୍ଘ୍ୟ ଦତ୍ତ ଥିଲେ କିଭଳି ଆଣିବା, ତା ପାଇଁ ସୂତ୍ର ଆମେ ନିର୍ଣ୍ଣୟ କରିବା। ପ୍ରଥମେ ଜାଣିବା ସାମନ୍ତରିକ କ୍ଷେତ୍ର କ'ଣ। ସାମନ୍ତରିକ କ୍ଷେତ୍ର ମାନେ କ'ଣ ନା, ଯେଉଁ ଚତୁର୍ଭୁଜର ବିପରୀତ ବାହୁ ଗୁଡ଼ିକ ସମାନ୍ତର, ତାହାକୁ ସାମନ୍ତରିକ କ୍ଷେତ୍ର କହିପାରିବା। ଦେଖ, ଗୋଟିଏ ଚତୁର୍ଭୁଜ ଅଛି। ଏହାର ବିପରୀତ ବାହୁ ଗୁଡ଼ିକ ଯଦି ସମାନ୍ତର, ଏ ବାହୁ ଏ ବାହୁର ବିପରୀତ, ଏ ବାହୁ ଏ ବାହୁର ବିପରୀତ, ଏଇ କ୍ଷେତ୍ରରେ ଆମେ ଏଇଟାକୁ ସାମନ୍ତରିକ କ୍ଷେତ୍ର କହିପାରିବା। ଯଦି ଏ ବି ସି ଡି, ଯଦି ଏ ବି ସି ଡି ଗୋଟିଏ ଚତୁର୍ଭୁଜ, ଏହାର ଏ ବି ସମାନ୍ତର ସି ଡି ଏବଂ ଏ ବି ସମାନ୍ତର ସି ଡି ଏବଂ ବି ସି ସମାନ୍ତର ଏ ଡି, ବି ସି ସମାନ୍ତର ଏ ଡି, ଏତିକି କଣ୍ଡିସନ ଯଦି ସାଟିସ୍ଫାଇ କଲା, ତାହେଲେ ତାକୁ ଆମେ ସାମନ୍ତରିକ କ୍ଷେତ୍ର କହିପାରିବା। ଠିକ ଅଛି। ହେଲେ ଗୋଟିଏ ସାମନ୍ତରିକ କ୍ଷେତ୍ର ପାଇଁ ଏତିକି ସର୍ତ୍ତ ଆମର ଯଥେଷ୍ଟ। ହେଲେ ସାମନ୍ତରିକ କ୍ଷେତ୍ରର ଆଉ କିଛି ଧର୍ମ ବିଷୟରେ ଏଠି ଆମେ ଆଲୋଚନା କରିବା। ବିପରୀତ ବାହୁ ଗୁଡ଼ିକର ସମାନ୍ତର ଏଇଠି ଦେଲା। ଆଉ ଯଦି ଏ ବାହୁ ଏ ବାହୁ ସମାନ୍ତର, ଏ ବାହୁ ଏ ବାହୁ ସମାନ୍ତର, ଆଉ ଗୋଟେ ଜିନିଷ ଆମେ ପାଇପାରିବା, ଏ ବିପରୀତ ବାହୁ ଗୁଡ଼ିକ ସମାନ ମଧ୍ୟ ପାଇପାରିବା। ଗୋଟେ ପଏଣ୍ଟ କ'ଣ? ବିପରୀତ ବାହୁ ଗୁଡ଼ିକର ଦୈର୍ଘ୍ୟ ସମାନ ମଧ୍ୟ ହେବ। ଏଇଟା ଯେତେ, ଏଇଟା ସେତେ ହେବ। ଏଇଟା ଯେତେ, ଏଇଟା ସେତେ ହେବ। ଆଉ କ'ଣ? ବିପରୀତ କୋଣ ଗୁଡ଼ିକର ପରିମାଣ ମଧ୍ୟ ସମାନ ହେବ। ଏଇ କୋଣ, ଏଇ କୋଣ ସମାନ ହେବ। ଏଇ କୋଣ, ଏଇ କୋଣ ମଧ୍ୟ ସମାନ ହେବ। ଏହାର କର୍ଣ୍ଣଦ୍ୱୟ ପରସ୍ପରକୁ ସମଦ୍ୱିଖଣ୍ଡ କରିବ। ଦେଖ, ୟାର କର୍ଣ୍ଣ, ଏଇଟା ଗୋଟେ କର୍ଣ୍ଣ, ଏଇଟା ଗୋଟେ କର୍ଣ୍ଣ। ଏ କର୍ଣ୍ଣ ଦିଟା ପରସ୍ପରକୁ ସମଦ୍ୱିଖଣ୍ଡ କରିବେ। ଯଦି ସାମନ୍ତରିକ ଚିତ୍ର ହେବ, ତାହେଲେ ଆମେ ଜାଣିବା ସେଠି କର୍ଣ୍ଣଦ୍ୱୟ ପରସ୍ପରକୁ ସମଦ୍ୱିଖଣ୍ଡ କରିବେ। ଅର୍ଥାତ୍ ଏଇଟା ଯେତେ, ଏଇଟା ସେତେ। ଏଇ କର୍ଣ୍ଣ, ଏଇ କର୍ଣ୍ଣ ପରସ୍ପରକୁ ଏଇଠି ଛେଦ କରୁଛନ୍ତି। ଅର୍ଥାତ୍ ଇ ଦୈର୍ଘ୍ୟ ଯେତେ, ଏ ଦୈର୍ଘ୍ୟ ସେତେ ଏବଂ ଏ ଦୈର୍ଘ୍ୟ ଯେତେ, ଏ ଦୈର୍ଘ୍ୟ ସେତେ। ଏ ଦୈର୍ଘ୍ୟ ଯେତେ, ଏ ଦୈର୍ଘ୍ୟ ସେତେ। ଏଇଟାକୁ କହିବା କର୍ଣ୍ଣଦ୍ୱୟ ପରସ୍ପରକୁ ସମଦ୍ୱିଖଣ୍ଡ କରନ୍ତି। ଆଉ ଗୋଟେ ଜିନିଷ ଦେଖିବା ଏଇଠି। ଦେଖ, ଆମେ ଯଦି ଏ ବି ସି ଡି ଗୋଟିଏ ସାମନ୍ତରିକ କ୍ଷେତ୍ର ଯଦି ଆମେ ଜାଣିବା, ଏହାର ଗୋଟିଏ କର୍ଣ୍ଣ ଅଙ୍କନ କରିବା। ଏଇ କର୍ଣ୍ଣରୁ ଏ କର୍ଣ୍ଣର ଦୁଇଟି ଲମ୍ବ, ଯଦି ଏମିତି ଗୋଟେ ଲମ୍ବ ଅଙ୍କନ କରିବା, ଏମିତି ଗୋଟେ ଲମ୍ବ ଅଙ୍କନ କରିବା, ଏଇ ଲମ୍ବ ମାନେ ତ ଏଇଟା 90 ଡିଗ୍ରୀ। ଠିକ ଅଛି। ଏମାନଙ୍କର ଦୈର୍ଘ୍ୟ ମଧ୍ୟ ସମାନ ହବ। ବିଭିନ୍ନ ତଥ୍ୟ ଆମେ ଜାଣିବା ସାମନ୍ତରିକ କ୍ଷେତ୍ର ବିଷୟରେ। ଏଇଟାକୁ ଆମେ କୋଉ ଗଣିତରେ କେମିତି ବ୍ୟବହାର କରିବା, ସେଇଟା ଆମେ ଯେତେବେଳେ ଅନୁଶୀଳନକୁ ଯିବା, ଏଇଗୁଡ଼ିକ ଧର୍ମ ଗୁଡ଼ିକ ବ୍ୟବହାର କରିକିରି ଆମକୁ ଗଣିତ ଗୁଡ଼ିକ ହେବ। ତେଣୁ ଏଇ ସାମନ୍ତରିକ କ୍ଷେତ୍ରର ଧର୍ମ ଗୁଡ଼ିକ ଆମେ ମନେ ରଖିବା। ଆଉ ଗୋଟେ ବହୁତ ଭଲ ଧର୍ମ ଦେଖ, ଯାହାକି ଆମ କ୍ଷେତ୍ରଫଳ ବିଶିଷ୍ଟ ଗଣିତ କଲାବେଳେ ଆମକୁ ବହୁତ ଦରକାର ପଡ଼ିବ। କ'ଣ ନା, ଗୋଟିଏ ସାମନ୍ତରିକ କ୍ଷେତ୍ର ର କର୍ଣ୍ଣ, ଆମେ ଏପଟେ କାଟିପାରିବା କର୍ଣ୍ଣ କିମ୍ବା ଏପଟେ କାଟିପାରିବା କର୍ଣ୍ଣ। ସାମନ୍ତରିକ କ୍ଷେତ୍ରର କର୍ଣ୍ଣ ଏହାକୁ ଦୁଇଟି ତ୍ରିଭୁଜରେ ପରିଣତ କରିବ। ଦେଖ, ଏଇଟା ଗୋଟେ ତ୍ରିଭୁଜ, ଏଇଟା ଗୋଟେ ତ୍ରିଭୁଜ। ଏମାନଙ୍କର କ୍ଷେତ୍ରଫଳ ସମାନ ଆସିବ। ଅର୍ଥାତ୍ ଏହାର କର୍ଣ୍ଣ ସାମନ୍ତରିକ କ୍ଷେତ୍ରକୁ ସମକ୍ଷେତ୍ରଫଳ ବିଶିଷ୍ଟ ଦୁଇଟି ତ୍ରିଭୁଜରେ ପରିଣତ କରେ। ଏଇଟା ଆମର ଯେତେବେଳେ କ୍ଷେତ୍ରଫଳ ସୂତ୍ର ଆମେ ବାହାର କରିବା, ସେତେବେଳକୁ ଏଇଟା ଆବଶ୍ୟକ ପଡ଼ିବ। ଅର୍ଥାତ୍ ଦେଖ, ଯଦି ସାମନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ ଆଣିବାର ଅଛି ବୋଲେ ଗୋଟିଏ ତ୍ରିଭୁଜର କ୍ଷେତ୍ରଫଳ ଆଣିଦେବା, ତାକୁ 2ରେ ଗୁଣିଦେଲେ ଟୋଟାଲ ସାମନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ ଆସିଯିବ। ତେଣୁ ଏଇଟାକୁ ଆମେ ମନେ ରଖିବା। କ'ଣ? ଗୋଟେ ସାମନ୍ତରିକ କ୍ଷେତ୍ରର କର୍ଣ୍ଣ ଏହାକୁ ଦୁଇଟି ସମକ୍ଷେତ୍ରଫଳ ବିଶିଷ୍ଟ ତ୍ରିଭୁଜରେ ପରିଣତ କରେ। ଠିକ୍ ଅଛି। ଦେଖ, ୟା ବିଷୟରେ ଇଏ ସମ୍ବନ୍ଧୀୟ ଆଉ ଗୋଟେ ତଥ୍ୟ ରହିବ କ'ଣ? ଯଦି ଦୁଇଟି କର୍ଣ୍ଣକୁ ଆମେ ଯୋଗ କରିଦେବା, ଏଇଟା ଗୋଟେ କର୍ଣ୍ଣ, ଏଇଟା ଗୋଟେ କର୍ଣ୍ଣ, ଏଇଠି କେତେଟା ତ୍ରିଭୁଜ ଉତ୍ପନ୍ନ ହେଲା? 1, 2, 3, 4। ହେଲେ ସାମନ୍ତରିକ କ୍ଷେତ୍ରର ଧର୍ମ ଅନୁସାରେ ଏଇ ଚାରୋଟି ଯାକ ତ୍ରିଭୁଜ ସମକ୍ଷେତ୍ରଫଳ ବିଶିଷ୍ଟ ହବ। ଅର୍ଥାତ୍ ୟାର କ୍ଷେତ୍ରଫଳ ଯେତେ, ୟାର କ୍ଷେତ୍ରଫଳ ସେତେ, ୟାର କ୍ଷେତ୍ରଫଳ ଯେତେ ସେତେ, ୟାର ମଧ୍ୟ କ୍ଷେତ୍ରଫଳ ସେତେ। ଏଇ କ୍ଷେତ୍ରରେ ଆମେ କ'ଣ କରିପାରିବା? ସେଠି ଆମେ ଯେମିତି ଗୋଟିଏ ତ୍ରିଭୁଜ ଆଣି ଆକୁ ଆମେ 2ରେ ଗୁଣିଦେଲେ ଟୋଟାଲ ସାମନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ ପଳେଇ ଆସୁଥିଲା, ଏଇଟାକୁ ଏଇ ଧର୍ମକୁ ବ୍ୟବହାର କରିକି ଆମେ କ'ଣ କରିବା? ଯେକୌଣସି ଗୋଟିଏ ତ୍ରିଭୁଜର କ୍ଷେତ୍ରଫଳ ଆଣିଦେବା। ଯଦି ଆମକୁ ଦତ୍ତ ସେ ସମ୍ବନ୍ଧୀୟ ଦେଇଛି, ତାହେଲେ ଗୋଟେ ତ୍ରିଭୁଜର କ୍ଷେତ୍ରଫଳ ଆଣିଦେବା, ତାକୁ 4ରେ ଗୁଣିଦେବା, ତାହେଲେ ସେଇଟା ଗୋଟେ ସୂତ୍ର ହେଇଯିବ। ତେଣୁ ଏ ଦୁଇଟା ସୂତ୍ରକୁ ଆମେ ବ୍ୟବହାର ବହୁତ ମନେ ରଖିବା। କ'ଣ? ଗୋଟିଏ ସାମନ୍ତରିକ କ୍ଷେତ୍ରର ଗୋଟିଏ କର୍ଣ୍ଣ, ଏଇଟା ହଉ, ଏଇଟା ହଉ, ସେ କ'ଣ କରିବ? ସମ ଗୋଟିଏ କର୍ଣ୍ଣ ତାକୁ ଦୁଇଟି ସମକ୍ଷେତ୍ରଫଳ ବିଶିଷ୍ଟ ତ୍ରିଭୁଜରେ ପରିଣତ କରିବ ଏବଂ ଦୁଇଟି କର୍ଣ୍ଣ ଅଙ୍କନ କଲେ ଉତ୍ପନ୍ନ ହେଉଥିବା ଚାରୋଟି ତ୍ରିଭୁଜର କ୍ଷେତ୍ରଫଳ ସମାନ, ବା ଦୁଇଟି କର୍ଣ୍ଣ ସାମନ୍ତରିକ କ୍ଷେତ୍ରକୁ ଚାରୋଟି ସମକ୍ଷେତ୍ରଫଳ ବିଶିଷ୍ଟ ତ୍ରିଭୁଜରେ ପରିଣତ କରନ୍ତି। ଏ ଦୁଇଟା ବହୁତ ଆବଶ୍ୟକୀୟ ଜିନିଷ ମନେ ରଖିବା, ଯେହେତୁ ଆମେ କ୍ଷେତ୍ରଫଳ ସମ୍ବନ୍ଧୀୟ ବିଷୟରେ ପଢ଼ୁଛୁ। ଆଉ ଗୋଟେ ଜିନିଷ ମନେ ରଖିବା, ଆମେ ଆଗରୁ ପଢ଼ିଛୁ, ପିଲାବେଳଠୁ ପଢ଼ି ପଢ଼ି ଆସୁଛୁ, ଏଇଟା ଗୋଟେ ବର୍ଗ କ୍ଷେତ୍ର ହଉ କି ସାମନ୍ତରିକ କ୍ଷେତ୍ର ହଉ, କିମ୍ବା ଆଉ ଗୋଟେ ଜିନିଷ ଆମେ ଜାଣିଛୁ ଯାହାକୁ ଆମେ ରମ୍ବସ୍ ବୋଲି କହିବା। ରମ୍ବସ୍ ମାନେ କ'ଣ? ଇଏ ପର ଚାପ୍ଟରରେ ଆସିବ। ରମ୍ବସ୍ର କ'ଣ? ଏଇ ସାମନ୍ତରିକ କ୍ଷେତ୍ରର ସବୁ ଗୁଣ ଥିବ, ଆଉ ଗୋଟେ ଗୁଣ ଏକ୍ସଟ୍ରା ଥିବ ତାର। କ'ଣ ନା ଚାରୋଟି ଯାକ ବାହୁ ଯଦି ସମାନ ହେଇଗଲା, ତାକୁ ରମ୍ବସ୍ କହିବା। ସାମନ୍ତରିକ କ୍ଷେତ୍ରରେ ଆମେ କେବଳ ବିପରୀତ ବାହୁ ଗୁଡ଼ିକ ସମାନ ରହିବ। ହେଲା, ଏ ବାହୁ, ଏ ବାହୁ, ଏ ବାହୁ ସମାନ ରହିବ, ଏ ବାହୁ, ଏ ବାହୁ ସମାନ ରହିବ। କିନ୍ତୁ ରମ୍ବସ୍ କ୍ଷେତ୍ରରେ ଚାରୋଟି ଯାକ ବାହୁ ସମାନ ରହିବ ଏବଂ ପରସ୍ପର ବିପରୀତ ବାହୁ ସମାନ୍ତର ରହିବ, ତାକୁ ଆମେ ରମ୍ବସ୍ ବୋଲି କହିବା। ହେଲେ ଦେଖ, ଏଇ କ୍ଷେତ୍ରରେ ବର୍ଗ କ୍ଷେତ୍ର, ଆୟତ କ୍ଷେତ୍ର, ରମ୍ବସ୍ ଏଗୁଡ଼ିକ ଗୋଟିଏ ଗୋଟିଏ ସାମନ୍ତରିକ କ୍ଷେତ୍ର ହେବେ କି ନାହିଁ? ଏ ସମସ୍ତେ ଗୋଟିଏ ଗୋଟିଏ ସାମନ୍ତରିକ କ୍ଷେତ୍ର ହେଇପାରିବେ। କାହିଁକି ନା ଆମେ ସାମନ୍ତରିକ କ୍ଷେତ୍ର ପାଇଁ ଆବଶ୍ୟକ ସର୍ତ୍ତଟା କ'ଣ ପଢ଼ିଥିଲୁ ଫାଷ୍ଟରେ? ନା ଯେଉଁ ଚତୁର୍ଭୁଜର ପରସ୍ପର ବିପରୀତ ବାହୁ ପରସ୍ପର ସମାନ୍ତର ହେବେ, ତାହେଲେ ତାକୁ କହିବା ଆମେ ସାମନ୍ତରିକ କ୍ଷେତ୍ର। ହେଲେ ଦେଖ, ଏଇଠି ଆମେ ବର୍ଗ କ୍ଷେତ୍ର କଥା ପ୍ରଥମେ ଦେଖିବା। ଏଇଠି ଏ ଦିଟା ବାହୁ ସମାନ୍ତର ହେବେ, ଏ ଦିଟା ବାହୁ ସମାନ୍ତର ହେବେ, ତେଣୁ ଏଇଟା ସାମନ୍ତରିକ କ୍ଷେତ୍ରରେ ହେବାରେ କୌଣସି ଅସୁବିଧା ନାହିଁ। ଏଇଟା ଗୋଟେ ସାମନ୍ତରିକ କ୍ଷେତ୍ର। ସେମିତି ଗୋଟେ ଆୟତ କ୍ଷେତ୍ର ବିଷୟରେ ଦେଖିବା ବୋଲେ ଏଇଟା ଆଉ ଏଇଟା ସମାନ୍ତର ହେବେ ଏବଂ ଏ ବାହୁ, ଏ ବାହୁ ସମାନ୍ତର ହେବେ, ତେଣୁ ଏଇଟା ସାମନ୍ତରିକ କ୍ଷେତ୍ର ହେବ। ସେମିତି ରମ୍ବସ୍ କ୍ଷେତ୍ରରେ ମଧ୍ୟ ଏଇଟା ଏଇଟା ସମାନ୍ତର, ଏଇଟା ଏଇଟା ସମାନ୍ତର, ତେଣୁ ଏଇଟାକୁ ମଧ୍ୟ ସାମନ୍ତରିକ କ୍ଷେତ୍ର କୁହାଯାଇପାରିବ। ଠିକ ଅଛି। ଏ ସମସ୍ତେ ଗୋଟିଏ ଗୋଟିଏ ସାମନ୍ତରିକ କ୍ଷେତ୍ର ଆଉ ବିଶେଷ ଧରଣର ସାମନ୍ତରିକ କ୍ଷେତ୍ରର ସାମନ୍ତରିକ କ୍ଷେତ୍ରର ବିଶେଷ ଧରଣର ସାମନ୍ତରିକ କ୍ଷେତ୍ର ମାନେ କ'ଣ? ସାମନ୍ତରିକ କ୍ଷେତ୍ରର ସମସ୍ତ ଗୁଣ ଏମାନଙ୍କ ପାଖରେ ଅଛି, ପ୍ଲସ୍ ଏମାନଙ୍କର କିଛି ବିଶେଷ ଗୁଣ ଏକ୍ସଟ୍ରା ଅଛି। ଯେମିତି ଏଇଠି ଏଇଟା ଏଇଟା ସମାନ୍ତର ହେଲେ, ଏଇଟା ଏଇଟା ସମାନ୍ତର ହେଲେ, ତେଣୁ ଏଇଟାକୁ ସାମନ୍ତରିକ କ୍ଷେତ୍ର କହିପାରିବା। ବର୍ଗ କ୍ଷେତ୍ରର ଏକ୍ସଟ୍ରା ଗୁଣ କ'ଣ ନା କେବଳ ଏ ଦି ଏଇଟା ଗୋଟେ 90 ଡିଗ୍ରୀ ହବ ଏବଂ ଏ ବାହୁ ଚାରିଟା ସମାନ ହେଇଗଲେ ସେଟାକୁ ବର୍ଗ କ୍ଷେତ୍ର କହିବ। ଏଇ ପ୍ରକାର ସାମନ୍ତରିକ କ୍ଷେତ୍ରକୁ ବର୍ଗ କ୍ଷେତ୍ର କହିବା। ସେମିତି ଏ କ୍ଷେତ୍ରରେ ସାମନ୍ତରିକ କ୍ଷେତ୍ର ସହିତ ର ସମସ୍ତ ଧର୍ମ ରହିବ, ସର୍ତ୍ତ ରହିବ, ପ୍ଲସ୍ ଏକ୍ସଟ୍ରା ଗୋଟେ ସର୍ତ୍ତ କ'ଣ ରହିଲା? ଏଇଟା 90 ଡିଗ୍ରୀ, ଗୋଟେ ଚାରୋଟି କୋଣର ପରିମାଣ 90 ଡିଗ୍ରୀ ହେଲେ ସେଇଟାକୁ ଗୋଟେ ଆୟତ କ୍ଷେତ୍ର କହିପାରିବା। ସେମିତି ଏଇ କ୍ଷେତ୍ରରେ କ'ଣ ଏକ୍ସଟ୍ରା ସର୍ତ୍ତ ରହିଲା? ସାମନ୍ତରିକ କ୍ଷେତ୍ରକୁ ଆଉ ରମ୍ବସକୁ କ'ଣ ଏକ୍ସଟ୍ରା ସର୍ତ୍ତ ରହିଲା ନା ଯେଉଁ ସାମନ୍ତରିକ କ୍ଷେତ୍ରର ଚାରୋଟି ଯାକ ବାହୁ ସମାନ କ୍ଷେତ୍ର କହିବା। ଏଠି ଚାରୋଟି ଯାକ ବାହୁ ସମାନ, ଏଇଟା ଗୋଟେ ଏକ୍ସଟ୍ରା ସର୍ତ୍ତ ରହିଲା। ତେଣୁ ଏ ଯାକ ଗୋଟିଏ ଗୋଟିଏ କ'ଣ ବିଶେଷ ଧରଣର ସାମନ୍ତରିକ କ୍ଷେତ୍ର, ଆଉ ଏମାନଙ୍କୁ ସାମନ୍ତରିକ କ୍ଷେତ୍ର ପାଇଁ ପ୍ରଯୁଜ୍ୟ ସୂତ୍ର ଏଇ କ୍ଷେତ୍ରରେ ମଧ୍ୟ ଆମେ ବ୍ୟବହାର କରିପାରିବା, ଏ ତିନିଟା କ୍ଷେତ୍ରରେ ମଧ୍ୟ। ଏବେ ଆମେ ଦେଖିବା କେବଳ ସାମନ୍ତରିକ କ୍ଷେତ୍ର ବିଷୟରେ ଏଇ ଚାପ୍ଟରରେ ଦେଖିବା। ଏଇଟା ତ ତମେ ଆଗ ଶ୍ରେଣୀମାନଙ୍କୁ ପଢ଼ି ଦେଇଛ। ଏବେ ରମ୍ବସ୍ କ୍ଷେତ୍ରରେ ଆ ପର ଚାପ୍ଟରରେ ଡିସ୍କସନ୍ ହବ। ହେଲା, ଠିକ ଅଛି। ବର୍ତ୍ତମାନ ଦେଖିବା ଆମେ ଗୋଟେ ସାମନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ ପାଇଁ ସୂତ୍ର ଆଣିବା। ଦେଖ, ପ୍ରଥମ ଜିନିଷ କ'ଣ ଦେଖିବା? ଗୋଟିଏ ବାହୁର ଦୈର୍ଘ୍ୟ ଏବଂ ସେହି ବାହୁ ପ୍ରତି ଉଚ୍ଚତା ଦତ୍ତ ଥିଲେ ଆମେ କିଭଳି ଗୋଟିଏ ସାମନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ ଆଣିବା ଦେଖିବା। ଦେଖ ଏଇଠି କ'ଣ କହିଛି। ଦେଖ, ଏ ବି ସି ଡି ଗୋଟିଏ ସାମନ୍ତରିକ କ୍ଷେତ୍ର। ଏହାର ଗୋଟିଏ ବାହୁ ବି ସି, ବି ସି ପ୍ରତି ଗୋଟିଏ ଉଚ୍ଚତା ଏ ପି ଅଛି। କ'ଣ ଲେଖିବା? ଏ ପି ଉଚ୍ଚତା ବି ସି ସିଏ କହିଛି ଏବଂ ସେ ଦେଇଥିବ, ଏଇ ଉଚ୍ଚତା ଦେଇଥିବ ଏବଂ ଏଇ ବାହୁ ଦେଇଥିବ, ତାହେଲେ ଆମେ ତାର କ୍ଷେତ୍ରଫଳ କିଭଳି ଆଣିବା? ଦେଖ, ଏଇଠି ଆମେ କେଉଁ ଜିନିଷ ବ୍ୟବହାର କରିବା? ଆମେ କିଛି ସମୟ ପୂର୍ବରୁ ପଢ଼ିଲୁ ସାମନ୍ତରିକ କ୍ଷେତ୍ରର ବିଭିନ୍ନ ଧର୍ମ ବିଷୟରେ। ସେଇଠି ଆମେ ପଢ଼ିଥିଲୁ କ'ଣ? ଗୋଟିଏ ସାମନ୍ତରିକ କ୍ଷେତ୍ରର କର୍ଣ୍ଣ ଏହାକୁ ଦୁଇଟି ସମକ୍ଷେତ୍ରଫଳ ବିଶିଷ୍ଟ ତ୍ରିଭୁଜରେ ପରିଣତ କରିବ। ମୁଁ ଅଙ୍କନ କରିଦେଲି ଏ ସି। ଦେଖ, ଏ ସିଟା ଏହାର ଦୁଇଟି ତ୍ରିଭୁଜରେ ପରିଣତ କରିଦେଲା ସାମନ୍ତରିକ କ୍ଷେତ୍ରଟା। ତେଣୁ ଆମେ ଏଇ ତ୍ରିଭୁଜର କ୍ଷେତ୍ରଫଳ ଆଣିଦେବା ଏବଂ ୟାକୁ 2ରେ ଗୁଣିଦେବା, ମାନେ ଟୋଟାଲ ସାମନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ ପଳେଇ ଆସିବ। ତେଣୁ ଆମେ ଏଇ ତ୍ରିଭୁଜର କ୍ଷେତ୍ରଫଳ ପାଇଁ ଯେତେ ସର୍ତ୍ତ ଦେଇଛି ସେଇଟା ଯଥେଷ୍ଟ କି? ସେ ଦେଇଛି କ'ଣ? ୟାର ଦୈର୍ଘ୍ୟ ଦେଇଛି, ୟାର ଦୈର୍ଘ୍ୟ ଦେଇଛି। ତେଣୁ ଏଇ ତ୍ରିଭୁଜର କ୍ଷେତ୍ରଫଳ ଆଣିବାରେ ଆମକୁ କିଛି ଅସୁବିଧା ନାହିଁ। ଦେଖ, ଆମେ ତ୍ରିଭୁଜ ଏ ବି ସିର କ୍ଷେତ୍ରଫଳ କ'ଣ ଆସିବ? ତ୍ରିଭୁଜ ଏ ବି ସିର କ୍ଷେତ୍ରଫଳ କ'ଣ ଆସିବ? ଆମେ ଜାଣିଛୁ ତ୍ରିଭୁଜର କ୍ଷେତ୍ରଫଳ ଏଇ ଯୋଉ ହାଫ୍ ଇଣ୍ଟୁ ଭୂମି ଇଣ୍ଟୁ ଉଚ୍ଚତା। ଏଇଟା ଆମେ ତ୍ରିଭୁଜର କ୍ଷେତ୍ରଫଳ ୟା ପୂର୍ବ ଚାପ୍ଟରରେ ଆମେ ଡିସ୍କସନ୍ କରିଥିଲୁ। ଦେଖ, ଭିଡ଼ିଓ ଅଛି, ଯାଇକି ଦେଖିପାରିବ ପ୍ଲେ ଲିଷ୍ଟକୁ। ଦେଖ, ହାଫ୍ ଇଣ୍ଟୁ ଭୂମି ଏଇଠି କ'ଣ ଆସିବ? ତ୍ରିଭୁଜର ଏଇଠି କ'ଣ ଆସିଲା? ଆମେ ଯେହେତୁ ଏ ବି ସି ତ୍ରିଭୁଜ କଥା କହୁଛୁ, ୟାର ଭୂମି ଆସିଲା ବି ସି ଇଣ୍ଟୁ ଉଚ୍ଚତା କ'ଣ ଆସିବ? ଏ ପି। ଏ ଦୁଇଟା ସିଏ ଅଲରେଡ଼ି ଦେଇଛି। ଏଇଟା କ'ଣ ଆସିଲା ନା ଏ ବି ସି ତ୍ରିଭୁଜର କ୍ଷେତ୍ରଫଳ। ଆମକୁ ଦରକାର କ'ଣ ନା ଟୋଟାଲ ସାମନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ। ଏ ବି ସି ଡି ସାମନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ କ'ଣ ଆସିବ? ଆମେ ୟା ପୂର୍ବରୁ ପଢ଼ିଥିଲୁ କ'ଣ ନା ଗୋଟିଏ ସାମନ୍ତରିକ କ୍ଷେତ୍ରର କର୍ଣ୍ଣ ଏହାକୁ ସମକ୍ଷେତ୍ରଫଳ ବିଶିଷ୍ଟ ଦୁଇଟି ତ୍ରିଭୁଜରେ ପରିଣତ କରିଦେବ। ତେଣୁ ୟାର କ୍ଷେତ୍ରଫଳ ଆସିଲା, ତାକୁ ଆମେ 2ରେ ଯେତେ ଗୁଣିଦେବା ତାହେଲେ ଏ ଟୋଟାଲର କ୍ଷେତ୍ରଫଳ ଆସିବ। ୟାର କ୍ଷେତ୍ରଫଳ କେତେ ଆସିଲା? ଏଇଟା ଆସିଲା। କ'ଣ ଆସିଲା ନା half into B C into A P ଆସିଲା ଏ ବି ସି ତ୍ରିଭୁଜର କ୍ଷେତ୍ରଫଳ। ତାକୁ ଆମେ 2ରେ ଯଦି ଗୁଣିଦେବା ତାହେଲେ ଟୋଟାଲ ସାମନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ ପଳେଇ ଆସିବ। ଆମେ ୟାକୁ କ'ଣ କରିବା? 2ରେ ଗୁଣିଦେବା। ଦେଖ, ଏବେ କ'ଣ ଆସିବ? 2କୁ 2 କଟି ଆସିଲା, କଟିଗଲା। କେତେ ଆସିଲା ନା B C into A P, B C into A P ଆସିଲା। କାହାର କ୍ଷେତ୍ରଫଳ? ଏ ବି ସି ଡି ସାମନ୍ତରିକ ଚିତ୍ରର କ୍ଷେତ୍ରଫଳ। ଏଠି ବି ସି କ'ଣ? ସାମନ୍ତରିକ କ୍ଷେତ୍ରର ବି ସି କ'ଣ? ବି ସି ହେଉଛି ଗୋଟିଏ ବାହୁ। କ'ଣ ଆସିଲା? ଗୋଟିଏ ବାହୁ ହେଲା ବି ସି। ଏ ପି କ'ଣ? ଏ ପି କ'ଣ ନା ଏହା ଏଇ ବାହୁ ପ୍ରତି ଅଙ୍କିତ ଲମ୍ବ। ବାହୁ ଇଣ୍ଟୁ କ'ଣ କରିବା? ଏହି ବାହୁ ପ୍ରତି ଅଙ୍କିତ ଲମ୍ବ। ଏଇଠି ଆମେ ସୂତ୍ର ପାଇଗଲୁ, ଏ ବି ସି ଡି ସାମନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ କ'ଣ? ଗୋଟିଏ ବାହୁ ଏବଂ ଏଇ ବାହୁ ପ୍ରତି ଅଙ୍କିତ ଲମ୍ବ। ଏଇଠି ଗୋଟିଏ ବାହୁ ଦତ୍ତ ଥିବ ଏବଂ ୟା ପ୍ରତି ଅଙ୍କିତ ଲମ୍ବର ଦୈର୍ଘ୍ୟ ଦତ୍ତ ଥିବ ବୋଲେ ଏଇ ସୂତ୍ର ଆମେ ବ୍ୟବହାର କରିବା। ଠିକ ଅଛି। କ'ଣ ପାଇଲେ ଏଇଠି ନା ଗୋଟିଏ ବାହୁର ଦୈର୍ଘ୍ୟ ଏବଂ ସେଇ ବାହୁ ପ୍ରତି ଉଚ୍ଚତା ଦତ୍ତ ଥିଲେ ସାମନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ କ'ଣ ଆସିବ? ବାହୁ ଇଣ୍ଟୁ ୟା ପ୍ରତି ଅଙ୍କିତ ଲମ୍ବ, ଏହା ପ୍ରତି ଅଙ୍କିତ ଲମ୍ବ। ଠିକ ଅଛି। ଗୋଟେ ସୂତ୍ର ପାଇଗଲୁ, ବାହୁର ଦୈର୍ଘ୍ୟ ଏବଂ ସେଇ ବାହୁ ପ୍ରତି ଉଚ୍ଚତା ଦତ୍ତ ଥିଲେ ଏଇ ସୂତ୍ର ପକେଇବା। ନେକ୍ସଟ ଦେଖିବା କ'ଣ ନା ଗୋଟିଏ କର୍ଣ୍ଣର ଦୈର୍ଘ୍ୟ ଏବଂ ସମ୍ମୁଖୀନ ବିନ୍ଦୁରୁ ଏହା ପ୍ରତି ଲମ୍ବର ଦୈର୍ଘ୍ୟ ଦତ୍ତ ଥିଲେ ଆମେ କୋଉ ସୂତ୍ର ପକେଇବା ଦେଖିବା। ଦେଖ, ଏଇଠି ଦେଲା ସେ କ'ଣ? ଏ ବି ସି ଡି ଏକ ସାମନ୍ତରିକ କ୍ଷେତ୍ର ଏବଂ ଏ ପି ଲମ୍ବ ବି ଡି। ଏଇଠି କ'ଣ ଦତ୍ତ ଥିବ? ଗୋଟିଏ କର୍ଣ୍ଣର ଦୈର୍ଘ୍ୟ ଦେଇଥିବ। ବି ଡି ହେଉଛି ଗୋଟେ କର୍ଣ୍ଣ ଏବଂ ଏହାର ସମ୍ମୁଖୀନ ବିନ୍ଦୁରୁ ଏହା ପ୍ରତି ଲମ୍ବର ଦୈର୍ଘ୍ୟ ଦେଇଥିବ। ଇ ବି ଡି ଯଦି ଏହାର କର୍ଣ୍ଣ ହେଲା, ୟାର ସମ୍ମୁଖୀନ ଗୋଟିଏ ବିନ୍ଦୁ ଏ ହେବ, ସି ହେବ। ଏ ବିନ୍ଦୁରୁ ଆମର କ'ଣ କରିବା ନା ଗୋଟିଏ ଲମ୍ବ ଅଛି ଏ ପି, ଏଇଟା ଦତ୍ତ ଥିବ, ଏଇଟା ଦତ୍ତ ଥିବ ଏବଂ ଏଇଟା ଦତ୍ତ ଥିବ। ହେଲେ ଆମେ କିଭଳି ଆଣିବା? ଦେଖ, ଆମେ ୟା ପୂର୍ବରୁ ଏବେ ଡିସ୍କସନ୍ କଲୁ ଗୋଟିଏ ସାମନ୍ତରିକ କ୍ଷେତ୍ରର କର୍ଣ୍ଣ ଏହାକୁ ସମକ୍ଷେତ୍ରଫଳ ବିଶିଷ୍ଟ ଦୁଇଟି ତ୍ରିଭୁଜରେ ପରିଣତ କରିବ, ଅର୍ଥାତ୍ ଏଇ ତ୍ରିଭୁଜର କ୍ଷେତ୍ରଫଳ ଯେତେ, ଏ ତ୍ରିଭୁଜର କ୍ଷେତ୍ରଫଳ ସେତେ। ଆମେ ଯଦି ଏ ତ୍ରିଭୁଜର କ୍ଷେତ୍ରଫଳ ଆଣିଦେବା, ତାକୁ 2ରେ ଗୁଣିଦେବା, ତାହେଲେ ସାମନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ ପଳେଇ ଆସିବ। ଦେଖ, ଏ ତ୍ରିଭୁଜର କ୍ଷେତ୍ରଫଳ ଆଣିବା କ'ଣ? ଏ ବି ଡି ତ୍ରିଭୁଜର କ୍ଷେତ୍ରଫଳ କ'ଣ ଆସିବ ନା, ଆମେ ଜାଣିଛୁ ଗୋଟେ ତ୍ରିଭୁଜର କ୍ଷେତ୍ରଫଳ ଏଇ ଯେଉଁ କ'ଣ ହାଫ୍ ଭୂମି ଇଣ୍ଟୁ ଉଚ୍ଚତା। ଆମେ ଜାଣିଛୁ ହାଫ୍ ଇଣ୍ଟୁ ଭୂମି କେତେ? ଏଇ ତ୍ରିଭୁଜର ଭୂମି କ'ଣ ଆସିବ? ବି ଡି ହେଉଛି ଭୂମି ଇଣ୍ଟୁ ଉଚ୍ଚତା କେତେ? ଉଚ୍ଚତା ଏଇଟା କ'ଣ? ଏ ପି। ଏଇଟା ପଳେଇ ଆସିଲା କ'ଣ ନା ଏ ତ୍ରିଭୁଜର କ୍ଷେତ୍ରଫଳ। ଆମକୁ ଦରକାର କ'ଣ? ଏ ସାମନ୍ତରିକ ଚିତ୍ରର କ୍ଷେତ୍ରଫଳ ଦରକାର। ସାମନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ କ'ଣ ଆସିବ ନା ଏ ତ୍ରିଭୁଜର କ୍ଷେତ୍ରଫଳ ଇଣ୍ଟୁ 2, ଯେମିତି ଆମେ ୟା ପୂର୍ବ ଗଣିତରେ କଲୁ। ଏ ବି ସି ଡି ସାମନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ କ'ଣ ଆସିବ? 2 ଇଣ୍ଟୁ ତ୍ରିଭୁଜ ଏ ବି ଡି ର କ୍ଷେତ୍ରଫଳ। ଆମେ ତ୍ରିଭୁଜ ଏ ବି ଡି ର କ୍ଷେତ୍ରଫଳ କ'ଣ ନା half into B D into A P, half into B D into A P. ଏଇଠି ପୁଣି 2କୁ 2 କଟି ଗଲା, କ'ଣ ଆସିଲା? B D into A P. କ'ଣ ଆସିଲା? B D into A P. B D କ'ଣ? ସାମନ୍ତରିକ କ୍ଷେତ୍ରର ବି ଡି କ'ଣ? ବି ଡି ହେଉଛି କର୍ଣ୍ଣ। କ'ଣ ଆସିଲା? କର୍ଣ୍ଣ ଇଣ୍ଟୁ ଉଚ୍ଚତା କ'ଣ? ଏ ପି କ'ଣ? ଏ ପି ହେଉଛି କର୍ଣ୍ଣ ପ୍ରତି ବିପରୀତ ବିନ୍ଦୁରୁ ଲମ୍ବ। କ'ଣ ଆସିଲା? ଲମ୍ବ। କର୍ଣ୍ଣ ଇଣ୍ଟୁ ଲମ୍ବ, ଏଇଠି ଡିଟେଲ୍ସ ଲେଖୁନାହିଁ। ଆଉ କର୍ଣ୍ଣ ଇଣ୍ଟୁ ଲମ୍ବ ଆମେ ଯଦି ଗୁଣିଦେବା, ତାହେଲେ ସାମନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ ପଳେଇ ଆସିବ, ଯଦି ଏ ଦୁଇଟି ଜିନିଷ ଦତ୍ତ ଥିବ। ହେଲେ ଏଇଠି ଆମେ ପାଇଲେ ଗୋଟିଏ କର୍ଣ୍ଣର ଦୈର୍ଘ୍ୟ ଏବଂ ସମ୍ମୁଖୀନ ବିନ୍ଦୁରୁ ଏହା ପ୍ରତି ଲମ୍ବର ଦୈର୍ଘ୍ୟ ଦତ୍ତ ଥିଲେ ଆମେ ସୂତ୍ର ପାଇଲୁ କ'ଣ ନା କର୍ଣ୍ଣ ଇଣ୍ଟୁ କ'ଣ? ସମ୍ମୁଖୀନ ବିନ୍ଦୁରୁ ଏହା ପ୍ରତି ଲମ୍ବର ଦୈର୍ଘ୍ୟ। ଦେଖ, ଏଇ ସୂତ୍ର ଯାକ ମନେ ରଖ, ତମକୁ ବିଭିନ୍ନ ପ୍ରକାର ଦତ୍ତ ଦେବ ଯେତେବେଳେ ଗଣିତକୁ ଯିବ। କ'ଣ ଦତ୍ତ ଅଛି ତାକୁ ଧରି ଆମେ କେଉଁ ସୂତ୍ର ପକେଇବା ସେଇଟା ମନେ ରଖିବା। ଏଇଠି ଆମେ ପାଇଲୁ ଏଇଟା। ନେକ୍ସଟ ଆଉ ଗୋଟେ ଜିନିଷ ଦେଖିବା କ'ଣ? ଗୋଟିଏ ବାହୁ ଏବଂ କର୍ଣ୍ଣଦ୍ୱୟର ଛେଦ ବିନ୍ଦୁରୁ ସେହି ବାହୁ ପ୍ରତି ଅଙ୍କିତ ଲମ୍ବ ଦତ୍ତ ଥିଲେ ଆମେ କିଭଳି ତାର କେଉଁ ସୂତ୍ର ଆମେ ବ୍ୟବହାର କରିବା? ଏଇଠି ଦେଖ, ସେ କହିଛି ଗୋଟିଏ ବାହୁ ଓ କର୍ଣ୍ଣଦ୍ୱୟର ଛେଦ ବିନ୍ଦୁରୁ ସେହି ବାହୁ ପ୍ରତି ଅଙ୍କିତ ଲମ୍ବ। ଦେଖ, ଏ ବି ସି ଡି ଗୋଟିଏ ସାମନ୍ତରିକ ଚିତ୍ର, ଏହାର କର୍ଣ୍ଣଦ୍ୱୟର ଛେଦ ବିନ୍ଦୁ ଆସିଲା ଓ। ଓ ବିନ୍ଦୁରୁ ଯେକୌଣସି ଗୋଟିଏ ବାହୁ ପ୍ରତି ଅଙ୍କିତ ଲମ୍ବ ଦେଇଥିବ, ତାର ଅର୍ଥ ଏଇଟା ଦେଇଥିବ ଏବଂ ଗୋଟିଏ ବାହୁ ଦେଇଥିବ, ତାହେଲେ ଆମେ ୟାର କ୍ଷେତ୍ରଫଳ କେମିତି ଆଣିବା? ଏମିତି ହେଇପାରିବ, କିମ୍ବା ଏ ବାହୁ ଦେଇଥିବ ଏବଂ ଏଇ ଶୀର୍ଷ, ଏଇ ଯେଉଁ ଆମର ଛେଦ ବିନ୍ଦୁରୁ ଏ ବାହୁ ପ୍ରତି ଅଙ୍କିତ ଲମ୍ବ ଦେଇଥିବ, ତାହେଲେ ଆମେ ୟାର ସମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ କିଭଳି ଆଣିବା? ୟା ପୂର୍ବରୁ ଆମେ ଯେତେବେଳେ ସାମନ୍ତରିକ କ୍ଷେତ୍ରର ଧର୍ମ ବିଷୟରେ ଡିସ୍କସନ୍ କରୁଥିଲୁ, ସେତେବେଳେ ଆମେ କ'ଣ ଦେଖିଥିଲୁ ନା ଗୋଟିଏ କର୍ଣ୍ଣ ଗୋଟେ ସାମନ୍ତରିକ କ୍ଷେତ୍ରକୁ ଦୁଇଟି ସମାନ କ୍ଷେତ୍ରଫଳ ବିଶିଷ୍ଟ ତ୍ରିଭୁଜରେ ପରିଣତ କରିବ। ଆଉ ଗୋଟେ ଜିନିଷ ଦେଖିଥିଲୁ ତାପରେ କ'ଣ? ଗୋଟିଏ ସାମନ୍ତରିକ କ୍ଷେତ୍ରର କର୍ଣ୍ଣଦ୍ୱୟ ଅଙ୍କନ କଲେ ଯେଉଁ 4ଟି ତ୍ରିଭୁଜ ଅଙ୍କନ, 1 2 3 4, ଏ 4ଟି ତ୍ରିଭୁଜ ଅଙ୍କନ ହେଲା, ସେମାନେ ପରସ୍ପର ସମକ୍ଷେତ୍ରଫଳ ବିଶିଷ୍ଟ, ଅର୍ଥାତ୍ ୟାର କ୍ଷେତ୍ରଫଳ ଯାହା, ୟାର କ୍ଷେତ୍ରଫଳ ଯାହା, ୟାର କ୍ଷେତ୍ରଫଳ ଯାହା, ୟାର କ୍ଷେତ୍ରଫଳ ତାହା। ତେଣୁ ଆମେ ଏଇଠି କ'ଣ କରିବା? ଗୋଟିଏ ତ୍ରିଭୁଜର କ୍ଷେତ୍ରଫଳ ଆଣିଦେବା, ତାକୁ ଆମେ 4ରେ ଗୁଣିଦେବା, ତାହେଲେ ଆମେ ପାଇଯିବା ସାମନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ ପାଇଯିବା। ତେଣୁ ଏଇଠି ଆମେ କ'ଣ କରିବା ନା ଗୋଟିଏ ତ୍ରିଭୁଜର କ୍ଷେତ୍ରଫଳ ଆଣିଦେବା, ଇଣ୍ଟୁ 4 କରିଦେବା। ଠିକ୍ ଅଛି, ଏଇଠି ଆମେ ଗୋଟିଏ ତ୍ରିଭୁଜର, ଆମେ ଓ ଡି ସି ତ୍ରିଭୁଜର କ୍ଷେତ୍ରଫଳ ଆଣିବାକୁ ଚେଷ୍ଟା କରିବା। ତ୍ରିଭୁଜ ଓ ଡି ସି ର କ୍ଷେତ୍ରଫଳ କ'ଣ ଆସିବ? ଆମେ ଜାଣିଛୁ ହାଫ୍ ଇଣ୍ଟୁ ଭୂମି ଇଣ୍ଟୁ ଉଚ୍ଚତା ହେଉଛି ତ୍ରିଭୁଜର କ୍ଷେତ୍ରଫଳ। ଏଠି ପକେଇଦେବା ଆମେ ହାଫ୍ ଇଣ୍ଟୁ ଭୂମି କ'ଣ ଆସିଲା? ଡି ସି, ଇଣ୍ଟୁ ଉଚ୍ଚତା କେତେ ଆସିଲା? ଓ ପି। ଏଇଟା ଆସିଲା ଆମର ଗୋଟିଏ ତ୍ରିଭୁଜର କ୍ଷେତ୍ରଫଳ। ଆମକୁ ଦରକାର ନା ସାମନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ। ସାମନ୍ତରିକ ଏ ବି ସି ଡି, ସାମନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ କ'ଣ ଆସିବ ନା ଆମେ ଜାଣିଛୁ କ'ଣ, ଚାରୋଟା ତ୍ରିଭୁଜର କ୍ଷେତ୍ରଫଳ ସମାନ, ତେଣୁ ୟାର କ୍ଷେତ୍ରଫଳ ଇଣ୍ଟୁ 4 କରିଦେବା। ତ୍ରିଭୁଜ ଓ ଡି ସି ର କ୍ଷେତ୍ରଫଳ ଇଣ୍ଟୁ କେତେ ଆସିଲା ନା ତ୍ରିଭୁଜ ଓ ଡି ସି ର କ୍ଷେତ୍ରଫଳ କ'ଣ ଆସିବ? 4ଟାକୁ ମୁଁ ଆଗକୁ ଆଣିଦେଲି। ଓ ତ୍ରିଭୁଜ ଓ ଡି ସି ର କ୍ଷେତ୍ରଫଳ କ'ଣ? ଓ ଡି ସି ତ୍ରିଭୁଜର କ୍ଷେତ୍ରଫଳ ଆଣିଛୁ କ'ଣ ନା half into D C into O P. ଠିକ୍ ଅଛି, ବର୍ତ୍ତମାନ ଦେଖ 2କୁ 2 କଟିଗଲା, ଆସିଲା 2 into D C into O P ଆସିଲା ସାମନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ। ବର୍ତ୍ତମାନ ଦେଖ ଡି ସି କ'ଣ? 2 ତ 2 ରହିଲା। ଡି ସି କ'ଣ ସାମନ୍ତରିକ କ୍ଷେତ୍ରର? ଡି ସି ହେଉଛି ବାହୁ, ଗୋଟିଏ ବାହୁ। ଠିକ୍ ଅଛି, ଓ ପି କ'ଣ? ଓ ପି ହେଉଛି କ'ଣ ନା ଏ ତ୍ରିଭୁଜ, ସରି, କର୍ଣ୍ଣଦ୍ୱୟର ଛେଦ ବିନ୍ଦୁରୁ ବାହୁ ପ୍ରତି ଅଙ୍କିତ ଲମ୍ବ ହେଉଛି ଓ ପି। ଡାଇରେକ୍ଟ ମୁଁ ଲେଖିଦେଲି, ଖାଲି ଲମ୍ବ ଲେଖିଦେଲି। କ'ଣ, କୋଉ ଲମ୍ବ ନା କର୍ଣ୍ଣଦ୍ୱୟର ଛେଦ ବିନ୍ଦୁରୁ ଉକ୍ତ ବାହୁ ପ୍ରତି ଲମ୍ବ। ଯୋଉ ବାହୁକୁ ଦେଇଥିବ ସେ ବାହୁ ପ୍ରତି ଲମ୍ବ ଦେଇଥିଲେ ହିଁ ଆମେ ଆଣିପାରିବା। ଠିକ୍ ଅଛି, କ'ଣ ଆସିଲା ସୂତ୍ର? ସାମନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ 2 ଇଣ୍ଟୁ ବାହୁ ଇଣ୍ଟୁ ଉକ୍ତ ବାହୁ ପ୍ରତି କର୍ଣ୍ଣଦ୍ୱୟର ଛେଦ ବିନ୍ଦୁରୁ ଅଙ୍କିତ ଲମ୍ବ। ଏଠି ଆମେ କ'ଣ ପାଇଲୁ? ଗୋଟିଏ ବାହୁ ଏବଂ କର୍ଣ୍ଣଦ୍ୱୟର ଛେଦ ବିନ୍ଦୁରୁ ସେ ଉଭୟ ପ୍ରତି ଅଙ୍କିତ ଲମ୍ବ ଦତ୍ତ ଦେଇଥିଲେ କ'ଣ କରିବା ନା 2 ଇଣ୍ଟୁ ବାହୁ ଇଣ୍ଟୁ କ'ଣ ଲେଖିବା? କର୍ଣ୍ଣଦ୍ୱୟର ଛେଦ ବିନ୍ଦୁରୁ ସେହି ବାହୁ ପ୍ରତି ଅଙ୍କିତ ଲମ୍ବ। କର୍ଣ୍ଣଦ୍ୱୟର ଛେଦ ବିନ୍ଦୁରୁ ଲମ୍ବ, କୋଉ ଲମ୍ବ? ସେଇ ବାହୁ ପ୍ରତି ଆମେ ଦେଇଥିବ, ଇ ବାହୁ ଦେଇଥିବ ଆଉ ଏ ଉଚ୍ଚତା ଦେଇଥିବ, ମାନେ ଆମେ ସେଇଠି ଆମେ ସେଇଟା ପକେଇ ପାରିବାନି। ଯୋଉ ବାହୁ ଦେଇଥିବ ସେଇ ବାହୁ ପ୍ରତି ଉଚ୍ଚତା ଦେଇଥିଲେ ହିଁ ଆମେ ଏଠି ଏ ସୂତ୍ର ପକେଇ ପାରିବା। ବର୍ତ୍ତମାନ ଆମେ ଦେଖିବା କ'ଣ, ଦୁଇଟି ସନ୍ନିହିତ ବାହୁ ଓ ଗୋଟିଏ କର୍ଣ୍ଣ ଦତ୍ତ ଥିଲେ, ଗୋଟିଏ ଏ ବି ସି ଡି ଗୋଟିଏ ସାମନ୍ତରିକ ଚିତ୍ର। ଏଇଠି ଦୁଇଟି ସନ୍ନିହିତ ବାହୁ, ମନେକର ଏଇଟା ଆଉ ଏଇଟା ଦତ୍ତ ଅଛି ଏବଂ ଏ ସି କର୍ଣ୍ଣ ଦତ୍ତ ଅଛି। ଏଇ କ୍ଷେତ୍ରରେ ଆମେ କିଭଳି ଆଣିବା ସାମନ୍ତରିକ ଚିତ୍ରର କ୍ଷେତ୍ରଫଳ? ଏଇଠି ଆମେ ଦେଖିବା, ଯେତେବେଳେ ଆମେ ଏ ସି କର୍ଣ୍ଣ ଯୋଗ କଲୁ, ଏହା ଦୁଇଟି ତ୍ରିଭୁଜରେ ପରିଣତ ହେଲା, ଦୁଇଟି ସମ କ୍ଷେତ୍ରଫଳ ବିଶିଷ୍ଟ ତ୍ରିଭୁଜରେ ପରିଣତ ହେଲା। ୟାର କ୍ଷେତ୍ରଫଳ ଯାହା, ୟାର କ୍ଷେତ୍ରଫଳ ତାହା। ବର୍ତ୍ତମାନ ଆମେ ଯଦି ଏ ବି ସି ତ୍ରିଭୁଜର କ୍ଷେତ୍ରଫଳ ଆଣିଦେବା, ତାକୁ ଆମେ 2ରେ ଗୁଣିଦେବା, ଏ ବି ସି ଡି ସାମନ୍ତରିକ ଚିତ୍ରର କ୍ଷେତ୍ରଫଳର ସୂତ୍ର ପଳେଇ ଆସିବ। ବର୍ତ୍ତମାନ ଆମର ଦତ୍ତ ଥିବ କ'ଣ? ଏଇ ବାହୁର ଦୈର୍ଘ୍ୟ ଦତ୍ତ ଅଛି, ଏଇଟାର ଦତ୍ତ ଅଛି, ଏଇଟାର ଦତ୍ତ ଅଛି। ଏ ତିନୋଟି ଦତ୍ତକୁ ନେଇ ଆମେ ଏ ବି ସି ତ୍ରିଭୁଜର କ୍ଷେତ୍ରଫଳ ଆଣିପାରିବା କି? ଆଣିପାରିବା। ଆମେ ସୂତ୍ର ଜାଣିଛୁ। ଦେଖ, ଏ ବି ସି ତ୍ରିଭୁଜର କ୍ଷେତ୍ରଫଳ କ'ଣ? Root over S into S minus A, S minus B, S minus C. ଏ ସୂତ୍ର ଆମେ ଜାଣିଛୁ। ଗୋଟିଏ ତ୍ରିଭୁଜର ତିନୋଟି ବାହୁର ଦୈର୍ଘ୍ୟ ଦତ୍ତ ଥିଲେ ଆମେ ଏ କ'ଣ, ବି କ'ଣ, ସି କ'ଣ ଜାଣିଛୁ। ଏ ବି ସି ତ୍ରିଭୁଜର ଏ ମାନେ ଏଇଟା ଆସିବ, ଏ ଶୀର୍ଷବିନ୍ଦୁର ବିପରୀତ ବାହୁକୁ ସ୍ମଲ୍ ଏ କହିବା, ବି ସି ବିନ୍ଦୁର, ବି ଶୀର୍ଷବିନ୍ଦୁର ବିପରୀତ ବାହୁକୁ ସ୍ମଲ୍ ସି, ସି ଶୀର୍ଷବିନ୍ଦୁର ବିପରୀତ ବାହୁକୁ ସ୍ମଲ୍ ସି କହିବା। ଏ ବି ସି କ'ଣ ଜାଣିଲୁ? ଏ ବି ସି ମାନେ କ'ଣ? ଏ କ'ଣ, ବି କ'ଣ, ସି କ'ଣ ନା ତିନୋଟି ବାହୁର ଦୈର୍ଘ୍ୟ। ଏସ୍ କ'ଣ ଆମେ ଜାଣିଛୁ? ଏସ୍ କ'ଣ ନା ଏ plus B plus C by 2, ଅର୍ଥାତ୍ ଏଇ ତ୍ରିଭୁଜର ବାହୁମାନଙ୍କର ଯୋଗଫଳର ଅଧା। ବାହୁମାନଙ୍କର ଯୋଗଫଳ ମାନେ ଆମେ କହିବା ପରିସୀମା, ପରିସୀମାର ଅର୍ଧା ବା ଆମେ କହିପାରିବା ଅର୍ଦ୍ଧ ପରିସୀମା। ଏସ୍ is equal କ'ଣ? ଅର୍ଦ୍ଧ ପରିସୀମା ଏ ତ୍ରିଭୁଜର। ଠିକ୍ ଅଛି। ତ୍ରିଭୁଜ ଏ ବି ସିର କ୍ଷେତ୍ରଫଳ ଏତିକି ଆସିଲା। ବର୍ତ୍ତମାନ ସାମନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ କ'ଣ ଆସିବ ନା ଏ ବି ସି ଡି ସାମନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ କ'ଣ ଆସିବ? 2 ଇଣ୍ଟୁ ଏ ବି ସି ତ୍ରିଭୁଜର କ୍ଷେତ୍ରଫଳ କ'ଣ ଆସିବ? 2 into root over S into S minus A, S minus B, S minus C। ଏଇଠି ଆମେ ଏଇ ସୂତ୍ର ପକାଇ ପାରିବା। ହେଲେ ଦୁଇଟି ସନ୍ନିହିତ ବାହୁ ଓ ଗୋଟିଏ କର୍ଣ୍ଣର ଦୈର୍ଘ୍ୟ ଦତ୍ତ ଥିଲେ ଆମେ ପାଇବା ସାମନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ କ'ଣ ଆସିବ? Root over 2 into root over S into S minus A, S minus B, S minus C। ତିନୋଟି ଜିନିଷ ଦତ୍ତ ଥିବ। ଦେଖ, ତିନୋଟି ଜିନିଷ ଦତ୍ତ ଥିଲେ ଆମେ ଯେ ଏଇ ସୂତ୍ର ପକାଇ ପାରିବା। ନେକ୍ସଟ ଦେଖିବା ଆମେ କର୍ଣ୍ଣଦ୍ୱୟ ଏବଂ ଗୋଟିଏ ବାହୁ ଦତ୍ତ ଥିଲେ ଆମେ କିଭଳି ଆଣିପାରିବା। ଦେଖ, ସେଇଟା ବି ଏଭଳିଆ ହିଁ ହେଇପାରିବ। ଦେଖ, ସେଠି କ'ଣ ହବ। ଦେଖ, ଏ ବି ସି ଡି ସାମନ୍ତରିକ କ୍ଷେତ୍ର। ଏଇଠି ଆମେ ଦୁଇଟି କର୍ଣ୍ଣର ଦୈର୍ଘ୍ୟ ଦତ୍ତ ଥିବ। କ'ଣ କହିଛି? କର୍ଣ୍ଣଦ୍ୱୟ ଦତ୍ତ ଥିବ ଏବଂ ଗୋଟିଏ ବାହୁର ଦୈର୍ଘ୍ୟ ଦତ୍ତ ଥିବ। ମନେକର ବି ସି ଦତ୍ତ ଥିବ, ଏ ସି ଦେଇଥିବ, ବି ସି ଦେଇଥିବ। କ'ଣ ଦେଇଥିବ? ଏ ସି ଦେଇଥିବ, ଆଉ ବି ଡି ଦେଇଥିବ, ଆଉ ବି ସି ଦେଇଥିବ। ଏ ତିନିଟା ଦତ୍ତ ଥିଲେ ଆମେ କିଭଳି ଆଣିପାରିବା ଏ ସାମନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ? ଦେଖ, ଆମକୁ ଯଦି ଏ ସି ଦେଲା, ଆମେ ମନେକର ସେ ଦୁଇଟି ପରସ୍ପରକୁ ଓ ବିନ୍ଦୁରେ ଛେଦ କରୁଛନ୍ତି। ଆମକୁ ଯଦି ଏ ସି ର ଦୈର୍ଘ୍ୟ ଦେଲା, ଆମେ ଓ ସି ର ଦୈର୍ଘ୍ୟ ଆଣିପାରିବା। ଓ ସି କେତେ? ଆମେ ଯେତେବେଳେ ଭିଡ଼ିଓର ଆରମ୍ଭରେ ଦେଖିଥିଲୁ ସାମନ୍ତରିକ ଚିତ୍ରର ଧର୍ମ ସମ୍ବନ୍ଧରେ, ସେଇଠି ଆମେ ଆଲୋଚନା କରିଥିଲୁ କ'ଣ? ସାମନ୍ତରିକ କ୍ଷେତ୍ରର କର୍ଣ୍ଣଦ୍ୱୟ ପରସ୍ପରକୁ ସମଦ୍ୱିଖଣ୍ଡ କରନ୍ତି। ଅର୍ଥାତ୍ ଏଇଟା ଏଇଟା ସମାନ, ଏଇଟା ଏଇଟା ସମାନ। ତେଣୁ ଏ ସି ଦେଇଛି, ତାହେଲେ ଓ ସି କେତେ ଆସିବ? ଏ ସି ବାଇ ଟୁ ଆଣିପାରିବା। ଓ ସିର ଦୈର୍ଘ୍ୟ ପଳେଇ ଆଇଲା ଏ ସି ବାଇ ଟୁ। ସେମିତି ବି ଡି ଦେଇଛି, ତେଣୁ ଡି ବି ଓ କେତେ ଆସିପାରିବ? ବି ଓ କେତେ ଆସିପାରିବ? B D by two, B D by two। ହେଲେ ବି ଓ ପଳେଇ ଆସିଲା, ଏ ଓ ସି ପଳେଇ ଆସିଲା। ତାପରେ ବି ସି ଦତ୍ତ ଅଛି, ବି ସି ତ ଦତ୍ତ ଅଛି। ହେଲେ ବର୍ତ୍ତମାନ ଆମେ ଓ ବି ସି ତ୍ରିଭୁଜର କ୍ଷେତ୍ରଫଳ ଆଣିପାରିବା କି? ଓ ବି ସି ତ୍ରିଭୁଜର କ୍ଷେତ୍ରଫଳ ଯଦି ଆଣିପାରିବା, ଆକୁ ଯଦି 4ରେ ଗୁଣିଦେଲେ ଆମେ ସାମନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ ଆଣିପାରିବା। ଓ ବି ସି ତ୍ରିଭୁଜର କ୍ଷେତ୍ରଫଳ କିଭଳି ଆଣିପାରିବା? ଓ ବି ସି ତ୍ରିଭୁଜର କ୍ଷେତ୍ରଫଳ ଆମେ ଆଣିପାରିବା, କାହିଁକି ନା ଏଠି ତିନୋଟି ବାହୁର ଦୈର୍ଘ୍ୟ ଦତ୍ତ ଅଛି। ଏଇଟା ଦତ୍ତ ଦେଇଥିଲା ଆମକୁ, ଏଇଟା ଦତ୍ତ ଦେଇଥିଲା, ଏଇଠୁ ଆମେ ୟାର ଦୈର୍ଘ୍ୟ ଆଣିପାରିବା। ଏଇଟା ଦତ୍ତ ଦେଇଥିଲା, ଏଇଠୁ ଆମେ ୟାର ଦୈର୍ଘ୍ୟ ଆଣିପାରିବା। ଅର୍ଥାତ୍ ଏ ତ୍ରିଭୁଜର ଏ ବାହୁ, ଏ ବାହୁ, ଏ ବାହୁ, ତିନୋଟି ଯାକ ବାହୁର ଦୈର୍ଘ୍ୟ ଆମକୁ ଜଣା, ଏଇଠି ଆଣିଦେଲୁ। ତାପରେ ଆମେ ସୂତ୍ର ପକାଇଦେବା S into root over S into S minus A, S minus B into S minus C। ଏଇ ସୂତ୍ର ପକାଇ ଦେଇ ଆଣିପାରିବା ଓ ବି ସି ତ୍ରିଭୁଜର କ୍ଷେତ୍ରଫଳ ଆଣିପାରିବା। ଓ ବି ସି ତ୍ରିଭୁଜର କ୍ଷେତ୍ରଫଳ ଆଣିଲା ପରେ ଏ ବି ସି ଡି ସାମନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ କେତେ ଆସିବ? ଏ ବି ସି ଡି ସାମନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ କ'ଣ ଆସିବ? ଓ ବି ସି ତ୍ରିଭୁଜର କ୍ଷେତ୍ରଫଳ ଇଣ୍ଟୁ 4, 4 ଇଣ୍ଟୁ ଓ ବି ସି ତ୍ରିଭୁଜର କ୍ଷେତ୍ରଫଳ। ଏଇ ସୂତ୍ରକୁ ଆମେ ବ୍ୟବହାର କରିବା ଯେତେବେଳେ ଆମେ ଦୁଇଟି କର୍ଣ୍ଣର ଦୈର୍ଘ୍ୟ ଦେଇଥିବ ଆଉ ଗୋଟିଏ ବାହୁର ଦୈର୍ଘ୍ୟ ଦେଇଥିବ। ଏଇଠି ଆମେ ସୂତ୍ର ଆକାରରେ କେବଳ ଏଇଟା ହିଁ ଲେଖିପାରିବା। କର୍ଣ୍ଣଦ୍ୱୟ ଓ ଗୋଟିଏ ବାହୁର ଦୈର୍ଘ୍ୟ ଦତ୍ତ ଥିଲେ କ୍ଷେତ୍ରଫଳ କେତେ ଆସିବ? 4 ଇଣ୍ଟୁ ଓ ବି ସି ତ୍ରିଭୁଜର କ୍ଷେତ୍ରଫଳ। ଏଇଭଳିଆ ଭାବେ ଆମେ ସାମନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ ଆମେ ଆଣିପାରିବା। ବିଭିନ୍ନ ପ୍ରଶ୍ନରେ ବିଭିନ୍ନ ପ୍ରକାର ଦତ୍ତ ଦେଇଥିବ। ଆମେ ସେଇ କୋଶ୍ଚିନ୍ରେ କେଉଁ ପ୍ରକାର ଦତ୍ତ ଦେଇଛି, ତାକୁ ଧରିକିରି ଏଇ ପାଞ୍ଚଟା ସୂତ୍ରରୁ କେଉଁ ସୂତ୍ରକୁ ଆମେ ବ୍ୟବହାର କରିପାରିବା, ସେଇଟା ଆମେ ଚିନ୍ତା କରିବା। ଠିକ୍ ଅଛି, ଆଶା କରୁଛି ସାମନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ ସମ୍ପର୍କରେ ଗୋଟିଏ ବେସିକ୍ ଆଇଡ଼ିଆ ଗୋଟେ ପଳେଇ ଆସିଥିବ ତୁମର। ଟୋଟାଲ୍ ଯେତିକି ଜିନିଷ ଥିଲା, ସବୁ ଜାଗା ଏଠି ଡିସ୍କସନ୍ କରାହେଇଗଲା। ୟାକୁ ଧରିକିରି ତମେ ଯେତେବେଳେ ଅନୁଶୀଳନୀ 5ର ଇ କୁ ଯିବ, ଆରାମରେ ଗଣିତ ଗୁଡ଼ିକ କରିପାରିବ। ଆଶା କରୁଛି ବୁଝିପାରିଥିବେ। ଧନ୍ୟବାଦ।